ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ନମ୍ବର 1, ଆକାଉଣ୍ଟକୁ ଯାଇନି 1 ଟଙ୍କା, ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ପଠାଯାଇନି 1 ଟଙ୍କା। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯିବା ଖବରକୁ ମିଥ୍ୟା ବୋଲି କହିଛି ବିଭାଗ। ସୋସିଆଲ ମିଡ଼ିଆରେ ଚାଲିଥିବା ଖବରରେ ଭ୍ରମିତ ନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯାଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି କୌଣସି ବ୍ୟବସ୍ଥା ଏଯାବତ୍ ଗ୍ରହଣ କରାଯାଇ ନାହିଁ। ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଅନୁକରଣ କରିବାକୁ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ଟୋଲ୍ ଫ୍ରି ନମ୍ବର 1468 678କୁ କଲ୍ କରିବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଏସ୍ଏଚ୍ଜି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି। ଦଶହରାରେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସୁଧ ଛାଡ଼ କରାଯିବ। ସେମାନେ ଯେଉଁ ଋଣ ନେଇଛନ୍ତି, ତାହାର ସୁଧ ଛାଡ଼ କରାଯିବ। ଏଥିପାଇଁ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 9 ତାରିଖ ଦିନ ଏନେଇ ବିଧିବଦ୍ଧ ଘୋଷଣା କରାଯିବ। ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 1% ସୁଧ ପ୍ରଦାନ କରୁଛନ୍ତି। ନମ୍ବର 3, ରାଜ୍ୟରେ ବଦଳିବ ସରକାରୀ କୋଠାର ରଙ୍ଗ। ରାଜ୍ୟରେ ସବୁ ନୂଆ ସରକାରୀ କୋଠାର ରଙ୍ଗ ଗୋଟିଏ ପ୍ରକାରର ହେବ। ସେହିପରି ପୁରୁଣା କୋଠାଗୁଡ଼ିକର ମରାମତି ବା ନବୀକରଣ ବେଳେ ରଙ୍ଗ ବଦଳିବ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏନେଇ ଚିଠି କରାଯାଇଛି। ଏଣିକି ରାଜ୍ୟ ସରକାରଙ୍କ ସମସ୍ତ ନୂଆ କୋଠାର ବାହାର ପଟର ରଙ୍ଗ କମଳା ହେବ। ନମ୍ବର 4, ମାଲଦ୍ୱୀପ ପାଇଁ ଭଣ୍ଡାର ଖୋଲିଦେଲେ ଭାରତ ସରକାର। ଭାରତ ଗସ୍ତର ଦ୍ୱିତୀୟ ଦିନରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସଠାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। 100 ମିଲିୟନ ଡଲାରର ଟ୍ରେଜେରୀ ବିଲ୍ ରୋଲଓଭର ଆକାରରେ ମାଳଦ୍ୱୀପକୁ ନଗଦ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଭାରତ ଏହି ଅବସରରେ ସହମତି ପ୍ରକାଶ କରିଛି। ସେହିପରି ଉଭୟ ଭାରତ ଓ ମାଲଦ୍ୱୀପ 400 ମିଲିୟନ ଆମେରିକୀୟ ଡଲାରର ମୁଦ୍ରା ବିନିମୟ ଚୁକ୍ତିକୁ ସ୍ୱାକ୍ଷର କରିଛନ୍ତି। ମାଲଦ୍ୱୀପରେ ଥିବା ବୈଦେଶିକ ମୁଦ୍ରା ଭଣ୍ଡାରର ସମସ୍ୟାକୁ ଦୂର କରିବାରେ ଏହା ସହାୟକ ହେବ। ନମ୍ବର 5, 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ଆଜି ଦିଲ୍ଲୀରେ ନକ୍ସଲ ମୁକାବିଲା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ବିଭିନ୍ନ ରାଜ୍ୟରେ କିଭଳି ନକ୍ସଲମାନଙ୍କ ପ୍ରାଦୁର୍ଭାବ ରହିଛି, ସେ ନେଇ ସମୀକ୍ଷା କରିଥିଲେ ଶାହା। ଓଡ଼ିଶା ସମେତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ନମ୍ବର 6, ପୁଣି ରେକର୍ଡ ଭାଙ୍ଗିଲା ସୁନା ମୂଲ୍ୟ। ସୋମବାର ପୁଣି ରେକର୍ଡ ଭାଙ୍ଗିଛି ସୁନା ମୂଲ୍ୟ। ସୋମବାର ସୁନା ମୂଲ୍ୟରେ 250 ଟଙ୍କା ବୃଦ୍ଧି ପାଇ 10 ଗ୍ରାମକୁ 78,700 ଟଙ୍କା ହୋଇଛି, ଯେତେବେଳେ କି ଶୁକ୍ରବାର ଏହା 78,459 ଟଙ୍କା ଥିଲା। ଘରୋଇ ବଜାରରେ ଚାହିଦା ବୃଦ୍ଧି କାରଣରୁ ମୂଲ୍ୟରେ ବୃଦ୍ଧି ପାଇଥିବା କୁହାଯାଇଛି। ନମ୍ବର 7, ମେଡିସିନରେ ଦୁଇ ଜଣଙ୍କୁ ନୋବେଲ। ମେଡିସିନ ପାଇଁ ଘୋଷଣା ହୋଇଛି 2024 ନୋବେଲ ପୁରସ୍କାର। ଆମେରିକାର ଦୁଇ ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭକୁନ୍ ମେଡିସିନ ପାଇଁ ପାଇବେ ନୋବେଲ ପୁରସ୍କାର। ମାଇକ୍ରୋ ଆର୍ଏନ୍ଏ ଆବିଷ୍କାର ଓ ଜିନ୍ ନିୟନ୍ତ୍ରଣରେ ଏହାର ଭୂମିକା ନେଇ ଗବେଷଣା କରିଥିଲେ ଏମାନେ। ଏଥିପାଇଁ ଉଭୟଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରିବାକୁ ମନୋନୀତ କରାଯାଇଛି। ନମ୍ବର 8, ରାଜ୍ୟରେ ବିକ୍ରି ହେଉଛି ଚାକିରି, ଟଙ୍କା ଉଡ଼ାଇ ପ୍ରତିବାଦ କଲେ ଆଶାୟୀ। ସରକାରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷାରେ ଅନିୟମିତତା ବିରୋଧରେ ଆଜି ରାଜ୍ୟର ହଜାର ହଜାର ଆଶାୟୀ ଏକତ୍ରିତ ହୋଇ ଲୋୟର ପିଏମ୍ଜିରେ କରିଛନ୍ତି ବିକ୍ଷୋଭ। ଟଙ୍କା ଉଡ଼ାଇ ଅଭିନବ ଉପାୟରେ ସରକାରଙ୍କ ବିରୋଧରେ କରିଛନ୍ତି ପ୍ରତିବାଦ। ଆଉ ରାଜ୍ୟରେ ଚାକିରି ବିକ୍ରି ହେଉଥିବା ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।